କ'ଣ ଭାଇମାନେ ଆପଣମାନେ ଜାଣିଛନ୍ତି ଭାରତର ସବୁଠୁ ଜିଡିପି ବାଲା ବିଜନେସ୍ଟି କ'ଣ? ତ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରଥମେ ଜାଣିବୁ ଭାରତର ସବୁଠୁ ଜିଡିପି ବାଲା ବିଜନେସ୍ଟି କ'ଣ ଚାଲିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ମୁଁ ହେଉଛି ତାପସ ଘୋଷାଲ, ଟିଟିଏସ୍ ବାଇ ବ୍ଲଗ୍ରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଭାରତର ଅନେକ ଗୁଡ଼ିଏ ବିଜନେସ୍ ଚାଲିଛି, କିନ୍ତୁ ସେହି ବିଜନେସ୍ମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଜିଡିପି ଦେଉଥିବା ବିଜନେସ୍ଟି ଫିସ୍ ବିଜନେସ୍। ହଁ ଦୋସ୍ତ, ମାଛ ବିଜନେସ୍, ଯାହାକି ଆପଣମାନଙ୍କୁ ଅଧିକରୁ ଅଧିକ ମୁନାଫା ଏବଂ ଲାଭଦାୟକ କରିଦେବ। ତେଣୁ କେଉଁ ମାଛ ଚାଷ କରିବେ ଏବଂ କିଭଳି ପଦ୍ଧତିରେ ଚାଷ କରିବେ? ଭାରତର ଯେଉଁ ମାଛ ଚାଷ ହୋଇଥାଏ ତାହା ସାମାନ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ପଣ୍ଡ କଲଚର ଏବଂ ଅନ୍ୟଟି ବାଇଫ୍ଲୋ କଲଚର ହୋଇଥାଏ। ଏହି ଦୁଇଟି ପଦ୍ଧତିର କେଉଁ ପଦ୍ଧତି ସବୁଠୁ ଉତ୍କୃଷ୍ଟ ମାନର ଏବଂ ଭଲ ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଦୁଇ ପଦ୍ଧତି ବିଷୟରୁ ପ୍ରଥମେ ଆମେ ପଣ୍ଡ କଲଚର ବିଷୟରେ ଆଲୋଚନା କରିବା। ଏହି ପଣ୍ଡ କଲଚରରେ ଅଧିକ ଲ୍ୟାଣ୍ଡ ବା ପ୍ଲେସ୍ ଆବଶ୍ୟକ ପଡ଼ିଥାଏ। ଦ୍ୱିତୀୟରେ ଏଥିରେ ଅଧିକ ମାତ୍ରାରେ ୱାଟର ବ୍ୟବହାର ହୋଇଥାଏ ଏବଂ ତୃତୀୟରେ ଏହା ମ୍ୟାନ୍ ପାୱାର ବହୁତ ଅଧିକ ଆବଶ୍ୟକ ପଡ଼ିଥାଏ ଏବଂ ଏହା ଇନଭେଷ୍ଟ କରିବା ପାଇଁ ଅଧିକ ମନି ଖର୍ଚ୍ଚ ବା ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଏବେ ଚାଲନ୍ତୁ ବାଇପ୍ଲଗ୍ ପଦ୍ଧତିକି ଯିବା। ବାଇପ୍ଲଗ୍ ପଦ୍ଧତି ଏକ ବିଜ୍ଞାନ ଏବଂ ଟେକ୍ନୋଲୋଜି ଦ୍ୱାରା ଚାଷ ହେଉଅଛି। ଏହି ବାଇପ୍ଲଗ୍ ପଦ୍ଧତିରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଖୁବ୍ କମ୍ ଆବଶ୍ୟକ ପଡ଼ିଥାଏ ଏବଂ ଏଥିରେ ବ୍ୟବହୃତ ୱାଟର ବହୁତ କମ୍ ପରିମାଣରେ ବ୍ୟବହାର ହୋଇଥାଏ ଏବଂ ମ୍ୟାନ୍ ପାୱାର ଆବଶ୍ୟକ ନ ପଡ଼ିଲେ କହିଲେ ଚଳେ ଏବଂ ଇନଭେଷ୍ଟ ଏହାର ବହୁତ ଲୋ ହୋଇଥାଏ। ତେଣୁ ଆମେ ପୋଖରୀରେ ଯେଉଁ ସବୁ ମାଛ କଲଚର କରିପାରିବା ସେସବୁ ବାଇପ୍ଲଗ୍ରେ କରିପାରିବା ନାହିଁ। ବାଇପ୍ଲଗ୍ରେ କେବଳ ଆମେ କ୍ୟାଟ୍ ଫିସ୍ ଜାତିର ମାଛ ଯଥା ରୂପଚାନ୍ଦି, ପଙ୍ଗାସ ଏହିସବୁ ମାଛ ଚାଷ କରିପାରିବା। ଏହି କ୍ୟାଟ୍ ଫିସ୍ ଜାତିର ମାଛ ଯଦି ବାଇପ୍ଲଗ୍ରେ କରୁଛନ୍ତି ଅଧିକ ଲାଭ ଅର୍ଜନ କରିପାରିବେ। ଏହି କ୍ୟାଟ୍ ଫିସ୍ ଜାତିର ମାଛ ମାର୍କେଟରେ ପ୍ରାଇସ୍ ବହୁତ ଅଧିକ ରହିଥାଏ। କ୍ୟାଟ୍ ଫିସ୍ ଜାତିର ହାଇ ଭ୍ୟାଲ୍ୟୁ ଫିସ୍ ବା ମାଛ ଗୁଡ଼ିକ ହେଉଛି ଦେଶୀ କଉ, ମାଗୁର, ସିଙ୍ଗି, ଗୁଲସା ଟେଙ୍ଗରା, ପାବଦା। ଏହିସବୁ ମାଛର ଡିମାଣ୍ଡ ମାର୍କେଟରେ ବହୁତ ଅଧିକ ରୁହେ, ଯାହାଫଳରେ ଆପଣମାନେ ଏହି କ୍ୟାଟ୍ ଫିସ୍ ଜାତୀୟ ମାଛ ଗୁଡ଼ିକ ଚାଷ କରି ଅଧିକ ଲାଭବାନ ହୋଇପାରିବେ।